ଜାଗାରେ କି ବିଭିନ୍ନ ଦେବତାମାନଙ୍କର ଅବସ୍ଥାନ ଅଛି। କିନ୍ତୁ ଆକ୍ଚୁଆଲି ସେଗୁଡ଼ା ସବୁ ଭୁଲ ଅଛି। ଆପଣମାନେ ଯେତେବେଳେ ପରୀକ୍ଷା କରିବେ, ବେଦ ସହିତ ତାକୁ ମିଶା ହେବ, ବହୁତ କମ୍ ଦେବତାଙ୍କୁ ଦିଆହେଇଛି ପ୍ଲେସ୍। ପ୍ଲେସ୍ ବି ଠିକ୍ ନାହିଁ। ପ୍ଲେସ୍ ଯୋଉଠି ଯିଏ ରହିବା କଥା, ସବୁ ଡିଫରେଣ୍ଟ ହେଇଯାଇଛି। ପ୍ଲେସ୍ ଯୋଉଠି ଆର୍ଟିଷ୍ଟ ଦେଖିଲା ଟିକେ ଭଲ ପ୍ଲେସ୍ ଅଛି, ନାରାୟଣ କରିଦେବା। ଟିକେ ବ୍ରହ୍ମାଙ୍କୁ ଜାଗା ହବ, ସେଇଠି ଜାଗା କରିଦେବା। ଏମିତି ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ। ଆମର ଯୋଉ ହିନ୍ଦୁ ସଂସ୍କୃତିର ଯୋଉ ଚାରିଟା ମେନ୍ ସ୍ତମ୍ଭ ଅଛି, ଗଙ୍ଗା, ଗୀତା, ଗାୟତ୍ରୀ ଆଉ ଗୋମାତା, ଇଏ ତିନି ଜଣ ଯେମିତି ଇମ୍ପୋର୍ଟାଣ୍ଟ, ଗୀତା ଯେମିତି ଆମର ସଂସ୍କୃତି ପାଇଁ ଇମ୍ପୋର୍ଟାଣ୍ଟ, ଗଙ୍ଗା ଜଳ ଯେମିତି ପବିତ୍ର, ଯେମିତି ଦରକାର, ଗାୟତ୍ରୀ ମନ୍ତ୍ରର ଯେମିତି ପାୱାର ଅଛି, ସେମିତି ଗୋମାତାଙ୍କର ବି ଆମର ସଂସ୍କୃତିରେ, ବେଦରେ ତାଙ୍କୁ ସେମିତି ସମ୍ମାନ ଅଛି ତାଙ୍କର। ଆଜି ଯେହେତୁ ଲକ୍ଷ୍ମୀ ପୂଜା, ମୁଁ ଆପଣଙ୍କୁ ଗୋଟେ ସବୁଠୁ ବଡ଼ କଥାଟା କହିଥିଲି ଯେ ଗୋମାତାଙ୍କର କୋଉ ଜାଗାରେ ଲକ୍ଷ୍ମୀଙ୍କର ଅବସ୍ଥାନ, ଲକ୍ଷ୍ମୀ କାହିଁକି ପ୍ରସନ୍ନ ହେଇଯାଆନ୍ତି। ବା ଆପଣ ଜେନେରାଲି ସମସ୍ତଙ୍କୁ ତ ଲକ୍ଷ୍ମୀ ପ୍ରାୟ ଦରକାର। କାହାକୁ ଲକ୍ଷ୍ମୀ ଦରକାର ନାହିଁ, ମୋତେ କହିଲେ ଭାଇ? କାରଣ ଲକ୍ଷ୍ମୀ ବୋଲି ଆପଣ କେବଳ ଭାବନ୍ତୁନି ଟଙ୍କା ବୋଲି। ଖାଦ୍ୟ ବି ଗୋଟେ ଲକ୍ଷ୍ମୀ। ଅଷ୍ଟଲକ୍ଷ୍ମୀ ଅଛନ୍ତି। ଅଷ୍ଟଲକ୍ଷ୍ମୀ କଥା ମୁଁ ଆପଣଙ୍କୁ କହିବି, ଶୁଣେଇବି। ତା ପୂର୍ବରୁ ଆମେ ଗୋମାତାଙ୍କ ଶରୀରରେ ଲକ୍ଷ୍ମୀଙ୍କ ଅବସ୍ଥାନ କୋଉଠି, ଏ କଥା ଆଗେ ଜାଣିବା, ଟିକେ କଥା ହବା। ତାପରେ ଆମେ ଅଲଗା ଟପିକ୍ ଯିବା। ଫାଷ୍ଟ ହେଲା ମାତା ଲଳିତା ଆଦିଶକ୍ତିଙ୍କର ଗୋଟେ ସ୍ୱରୂପ। ମାତା ଲଳିତାଙ୍କ ସ୍ୱରୂପ ହେଲେ ଗୋମାତା। ତେଣୁ ଏଙ୍କର ହେଲେ ସୃଷ୍ଟି ଆରମ୍ଭରୁ ଯେତେବେଳେ ତିଆରି ହେଲେ, ଗୋମାତାଙ୍କ ସୃଷ୍ଟି ହେଲା, ସେତେବେଳେ ମାତା ଲଳିତା କହିଲେ, ଦେଖନ୍ତୁ, ତାଙ୍କର ଗୋଟେ ଟାଇମ୍ ଫାଇନାଲ କଲେ, ଏଇ ଟାଇମ୍ରେ ସବୁ ଦେବତାମାନେ ଆଉ ମନୁଷ୍ୟମାନେ, ମୁନି ଋଷିମାନେ, ଆପଣ ସମସ୍ତେ ଆସନ୍ତୁ, ମୋ ଶରୀରରେ ଆପଣଙ୍କୁ ମୁଁ ସ୍ଥାନ ଦେବି, କହିଲେ ମାତା ଲଳିତା। ସେଠୁ ଯେମିତି ଆମର ଫାଇନାଲ ହେଇଥାଏ ଟାଇମ୍, ଯୋଉ ଟାଇମ୍ରେ ଥାଏ, ସେମିତି ଟାଇମ୍ରେ ଯାଇକି ସବୁ ପହଞ୍ଚିଲେ। ସବା ପ୍ରଥମେ ଯାଇକି ଯିଏ ପହଞ୍ଚିଲେ, ସିଏ କିଏ ହେଇଥିବ ବୋଲି ଭାବୁଛନ୍ତି ଆପଣ? ସବୁଠୁ ବେଶୀ ପଙ୍କ୍ଚୁଆଲ ହେଲେ ଭଗବାନ ନାରାୟଣ। ବୁଝିପାରିଲେ କି? ତେଣୁ ନାରାୟଣ ଯାଇକି ଆଗେ ପହଞ୍ଚିଗଲେ। ନାରାୟଣ ଯାଇକି ପହଞ୍ଚିଲେ, ମୁଁ ଆସିଲି, ମୋତେ ସ୍ଥାନ ଦିଅନ୍ତୁ। ସେ କହିଲେ, ଆଚ୍ଛା, ଠିକ୍ ଅଛି, ଆପଣଙ୍କୁ ମୁଁ ସ୍ଥାନ ଦେଇଦେବି। ଆଉ ଇଏ ତାଙ୍କ ସହିତ ଫ୍ରିରେ ଆଉ ଜଣେ ଆସିଛନ୍ତି। କିଏ କହିଲେ? ନାଭିରେ ଯିଏ ଲାଗିଛନ୍ତି, ବ୍ରହ୍ମା। ବ୍ରହ୍ମା କହିଲେ, ମା, ମୁଁ ବି ଆସିଛି। କହିଲେ, ହଁ, ଆପଣ ତ ଆସିବେ, ନାରାୟଣ ଆସିଲା ମାନେ ଆପଣ ଆସିବେ। କହିଲେ, ହଁ, ମୁଁ ବି ଆସିଛି, ତ ଆମ ଦି ଜଣଙ୍କୁ ସ୍ଥାନ ଦିଅନ୍ତୁ। ସେଠୁ କହିଲେ, ଆଚ୍ଛା, ଠିକ୍ ଅଛି। ଏଇ ଯୋଉ ସିଂହ ଦିଟା ଅଛି, ସିଂହର ମୂଳରେ, ଗୋଟେ ମୂଳରେ ବିଷ୍ଣୁ ଆଉ ଗୋଟେ ମୂଳରେ ବ୍ରହ୍ମା ଅବସ୍ଥା। ତାପରେ ଆସିଲେ କିଏ? ମହାଦେବ। ଯେହେତୁ ମାତା ଲଳିତା ଆଦିଶକ୍ତିଙ୍କ ଅବତାର, ତେଣୁ ଶଙ୍କରଙ୍କୁ କୋଉ ସମ୍ମାନରେ ରଖିବା କଥା ଜାଣିଛନ୍ତି। ତାଙ୍କ ମସ୍ତକ ଛଡ଼ା ଯୋଉଠି ସିନ୍ଦୁର ମାରନ୍ତି ଆମେ, ସେଇଠି ରହିଛନ୍ତି କିଏ? ଶିବ, ମହାଦେବ। ତେଣୁ ମହାଦେବ ଏଇଠି ଲଲାଟର ଆସିକି ରହିଲେ। ତାପରେ ସବୁ ଦେବାଦେବୀ, ଚରାଚର ଯେତେ ଅଛନ୍ତି, ସମସ୍ତେ ଅବସ୍ଥାପନ। ଆମମାନଙ୍କ ପରିସ୍ଥିତି, ଆମେମାନେ ବି ଅଛୁ ନା ନାଇଁ ଗୋମାତାଙ୍କ ଶରୀର? ଆମେ ଅଛୁ। ଏଇ ଯୋଉ ବାମ ପଟରେ ଯୋଉ ସିଂହ ଅଛି, ବୁଝିପାରିଲେ, ସେ ସିଂହରେ ଆମେ ସବୁ ମଣିଷ ବା ଜୀବଜନ୍ତୁ ଯେତେ, ଆମେ ସବୁ ସେଇଠି ଅବସ୍ଥା। ଆଉ ପକ୍ଷୀ ଫକ୍ଷୀ ଆଉ ଯେ ସବୁ ରହିଲେ, ସିଏ ଏପଟ ସାଇଡ୍। ସାପ ଫାପ ଯେ ସବୁ ସରୀସୃପ ରହିଲେ, ସିଏ ଏପଟ। ତେଣୁ ଇଏ ସବୁ ଦେବତା ଆସିକି ସବୁ ପ୍ଲେସ୍ ପାଇଗଲେ, ମଣିଷ ରହିଗଲେ। ସବୁଠୁ ବେଶୀ ଲେଟ୍ କାହାର ହୁଏ ଆଜ୍ଞା? ଆପଣ ଜାଣିଥିବେ, ଘରୁ ଯେତେବେଳେ ବାହାରିବାକୁ କିଛି ହୁଏ, ସ୍ତ୍ରୀ ଲୋକମାନଙ୍କର ବେଶୀ ଲେଟ୍। ଟିକେ ରହିଯାଇଛି କାନଫୁଲଟା ପିନ୍ଧି, ଟିକେ ରହିଯାଇଛି ସେ ସିନ୍ଦୁରଟା ଟିକେ, ଆଉ ଟିକେ, ବୁଝିପାରିଲେ କି ନାହିଁ? ତେଣୁ ଜାଣିଛନ୍ତି ଆପଣ, ସବୁଠୁ ବଡ଼ ଦି ଜଣ ସଜବାଜ ହେଲା ବାଲା, ଜଣେ ହେଲେ ଲକ୍ଷ୍ମୀ, ଜାଣିଛନ୍ତି, ଆଉ ଜଣେ ତାଙ୍କ ସାଙ୍ଗର, ସିଏ ହେଲେ ଗଙ୍ଗା। ସବା ଲାଷ୍ଟରେ ସବୁ ଯାଇସାରିଲେଣି, ସ୍ଥାନ ପାଇଁ ସବୁ ଯାଇସାରିଲେଣି, ତାଙ୍କ ଟିକେଟ୍ ବୁକ୍ ହେଇସାରିଲେଣି। ଇଏ ତତ୍କାଳ ବି ହବନି। ଇଏ ଆସିକି ଯେତେବେଳେ ପହଞ୍ଚିଲେ, ବୁଝିପାରିଲେ କି ନାହିଁ? ତତ୍କାଳ ଟିକେଟ୍ ଇଏ ମିଳିବନି, ସିଏ ବି ବୁକ୍ ମାନେ ସରିଲାଣି। ଆପଣମାନେ କ'ଣ ଆସିବେ, ଆପଣ ସ୍ଥାନ ପାଇବେନି। ଲକ୍ଷ୍ମୀ ଏଠୁ କହିଲେ, ମାତା ଲକ୍ଷ୍ମୀ, ଦେଖନ୍ତୁ, ଆପଣ ଯଦି ଆମକୁ ସ୍ଥାନ ନ ଦେବେ ତାହେଲେ ବିଶ୍ୱରେ ଲକ୍ଷ୍ମୀ କି ସମ୍ମାନଟା କ'ଣ ରହିବ କି? ରହିବନି। ଗୋମାତାଙ୍କ ଶରୀରରେ ଲକ୍ଷ୍ମୀ ନାହାନ୍ତି, ଇଏ ଗୋଟେ ଅଲଗା କଥା ହେଇଯିବ ମା। ତେଣୁ ଆପଣ ଟିକେ ଚିନ୍ତା କରନ୍ତୁ। କହିଲେ, ଅଛି ଯେ, କିନ୍ତୁ ମତେ ଖରାପ ଲାଗୁଛି କହିବାକୁ, ଯୋଉ ଦିଟା ଫାଙ୍କା ଅଛି। କ'ଣ ଫାଙ୍କା ଅଛି? କହିଲେ, କେବଳ ଗୋମୂତ୍ର ଅଛି ଫାଙ୍କା, ଗୋବର ଫାଙ୍କା ଅଛି। କୁହନ୍ତୁ, ଡିସାଇଡ୍ ଦି ଜଣ କରନ୍ତୁ, କୋଉଠି କିଏ ରହିବ। ଲକ୍ଷ୍ମୀ କହିଲେ, ଠିକ ଅଛି, ମୁଁ ଗୋମୟରେ ଅବସ୍ଥାନ କରୁଛି। ତେଣୁ ଆପଣ ଦେଖନ୍ତୁ, ଯେତେ ଯଜ୍ଞ ହୋମ, ଯେତେ ଶୁଭ କାମ, ଗୋମୟ ବିନା ହେଇପାରିବନି। ବେଦ କହୁଛି। ମୁଁ ଏଠି ଏକଲା ପାଇଁ, ଖୁସି ହେବା ପାଇଁ କହୁଛି ସେ କଥା ନୁହେଁ, ଏଇଟା ବେଦ ହିଁ କହୁଛି। ଆପଣ ଦେଖନ୍ତୁ, ଯୋଉଠି ଯେତେ ବଡ଼ ହୋମ କୁଣ୍ଡ ହେଲେ ବି ଟିକେ ଗୋବର ଟିକେ